ଆପଣମାନଙ୍କୁ ମୁଁ ନିଜ ଘରେ ଛତୁ ଚାଷ କରାଯାଇ ଭଜାଯାଉଛି ସେଇଟା ଦେଖାଯାଏ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଅଷ୍ଟର ଛତୁ। ଏଇଟା ମଧ୍ୟ ଅନେକ ପ୍ରକାରର ଅଷ୍ଟର ଛତୁ ରହିଛି, ଯେମିତିକି 20-25 ରକମର ମସରୁମ୍, ମିଲ୍କି ମସରୁମ୍, ଅଷ୍ଟର ମସରୁମ୍ ରହିଛି ତା'ର ଭେରାଇଟି। ଏଇଟା ହେଉଛି ଲାଇଟ୍ ବ୍ଲାକିଶ୍ କଲର୍, ଲାଇଟ୍ ପିଙ୍କିଶ୍ କଲର୍, ଲାଭିନ୍ ଲାଇଟ୍ କଲର୍ର ମଧ୍ୟ ଛତୁ ରହିଛି, ହ୍ୱାଇଟିସ୍ ଲାଇଟ୍ ଗ୍ରି କଲର୍ର। ଏହିପରି ଭାବରେ ଅନେକ ପ୍ରକାରର ଅଷ୍ଟର ଛତୁ ମଧ୍ୟ ରହିଛି। ଛତୁକୁ ଏତେ ବଡ଼ ଖରା ଦିନରେ ଚାଷ କରିବା ମଧ୍ୟ ଡିଫିକଲ୍ଟ। ଛତୁକୁ ହ୍ୟୁମିଡିଫାୟର୍ରେ ରଖି 76 ହ୍ୟୁମିଡ଼ିଟିରେ ଖରାଦିନେ ରଖି ଚାଷ କରିବାକୁ ପଡ଼ୁଛି। ବେଳେବେଳେ ଛତୁ ମଧ୍ୟ ଶୁଖିଯାଉଛି। ଛତୁକୁ ଚାଷ କରିବା ଯେପରି ଭାବରେ ଡିଫିକଲ୍ଟ ବା ଡେଞ୍ଜରିୟସ୍, ଅତି ଧ୍ୟାନର ସହିତ ଛତୁକୁ ଚାଷ କରାଯାଏ। ଯେମିତିକି ଖରାପ ଛତୁ ହୋଇଯିବ, ବ୍ୟାକ୍ଟେରିଆ ହୋଇଗଲେ, ବିଭିନ୍ନ ପ୍ରକାର ଖରାପ ଫଙ୍ଗସ୍ ରହିଗଲେ ଛତୁ ହାଇଜିନିକ୍ ହେବନି, ତାହା ପଏଜନସ୍ ବି ହୋଇପାରେ, ସ୍ଲୋ ପଏଜନସ୍। ସେଥିପାଇଁ ଛତୁକୁ ଆପଣ ଅତ୍ୟନ୍ତ ଯତ୍ନ ଭାବରେ ଚାଷ କରାଯିବ। ଛତୁ ଚାଷ ପୂର୍ବରୁ ନିଜେ ହାଇଜିନିକ୍ ହେବେ, ବ୍ୟାକ୍ଟେରିଆ ମୁକ୍ତ ହୋଇ ଗ୍ଲୋଭ୍ସ ପିନ୍ଧି ଛତୁକୁ ଚାଷ କରାଯାଏ। ଏବଂ ଛତୁକୁ ସବୁବେଳେ ଧ୍ୟାନରେ ରଖି ଚାଷ କରାଯାଏ। ଏହାକୁ ମଧ୍ୟ ଟାଇମ୍ ସାପେକ୍ଷ ଚାଷ କରିବା, ଟାଇମ୍ ସାପେକ୍ଷ ଏହାର ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ଆପଣ ମନ ମୁତାକ କରି ଖାଇପାରିବେ। ଆପଣଙ୍କୁ ଯେପରି ଭାବରେ ସୋରିଷ ପେଷ୍ଟ ଦେଇ ବା ଅଦା ରସୁଣର ପେଷ୍ଟ ଦେଇକି ଆପଣ ଛତୁକୁ ଅଳ୍ପ ଝାଲ ଦେଇ କରିପାରିବେ, ବା ଜହ୍ନି, ଆପଣଙ୍କୁ ଭଲ ଲାଗୁଥିବା ଜହ୍ନି ଆଳୁ ଦେଇକି ଛତୁକୁ ମଧ୍ୟ ଘାଣ୍ଟ କରିପାରିବେ। ତ ଏହାର ବିଭିନ୍ନ ପ୍ରକାର ବ୍ୟଞ୍ଜନ ତ ଆପଣ ଯେତିକି ବି ଜାଣିଥିବେ ସୁସ୍ୱାଦୁ କରି ଛତୁକୁ ଖାଇପାରିବେ। ଛତୁକୁ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିଲେ ଭଲ, ନ୍ୟୁଟ୍ରିଏଣ୍ଟ ସୁରକ୍ଷିତ ଭାବରେ ରହିଥାଏ। ହାଇ ଫ୍ଲେମ୍ରେ ଦେଲେ ଛତୁର ନ୍ୟୁଟ୍ରିଏଣ୍ଟ ନଷ୍ଟ ହୋଇଥାଏ, ତେଣୁ ବଡ଼ ସାବଧାନତାର ସହିତ ସବୁ ଜିନିଷକୁ କରୁଥିଲେ ସବୁ ଜିନିଷ ନିଶ୍ଚୟ ସୁନ୍ଦର ଲାଗେ। ଆପଣମାନଙ୍କୁ ମୁଁ ଛତୁ ଚାଷର, ମୁଁ ନୁହେଁ ମୋ ବଡ଼ ପୁଅ ଛତୁ ଚାଷ ପ୍ରାୟ କରୁଛି, ସେ ଆପଣମାନଙ୍କୁ ଭିଡ଼ିଓ କରି ସର୍କୁଲେଟ୍ କରିବ। ଯେଉଁ ଛତୁ ଭେରାଇଟିଟା ଯେଉଁ ରକମର ତା'ର ନାଁରେ ଏଭଳି ଭିଡ଼ିଓ କରି ଆପଣଙ୍କ ପାଖକୁ ପଠାଇବ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତେବେ ଆମକୁ ପଚାରିଲେ ସେ ତାହାର ଉତ୍ତର ଦେବେ, ତାହେଲେ ଆମକୁ ସୁବିଧା ହେବ ଆପଣ କେଉଁ ଅନୁସାରେ ଛତୁ ଉପରେ ପ୍ରଶ୍ନ ପଚାରିବେ ସେ ଅନୁସାରେ ଉତ୍ତର ଦେବାକୁ ଆମକୁ ସୁବିଧା ହେବ। ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ ମୋ ଭିଡ଼ିଓକୁ ଏଇଠି ଶେଷ କରୁଛି।